ଜାନୁଆରୀ 3ରୁ ରାଜଧାନୀରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ, ଜାରି ହେଲା SOP। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। January 3ରେ ରାଜଧାନୀରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରେ, ଏଥିପାଇଁ BMC ପକ୍ଷରୁ SOP ଜାରି କରାଯାଇଛି। 3 ତାରିଖ ଠାରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିବ। ତେବେ BMC ପକ୍ଷରୁ ଜାରି ହୋଇଥିବା କୋଭିଡ୍ କଟକଣା ମାନିବା ପାଇଁ ସମ୍ପୃକ୍ତ ଧର୍ମାନୁଷ୍ଠାନ ପରିଚାଳନା କମିଟି ଅଣ୍ଡରଟେକିଂ ଦେବେ। କେତେ ସଂଖ୍ୟକ ଭକ୍ତଙ୍କ ସମାବେଶ ହେବ ତାହା ଜଣାଇବେ। BMC ପକ୍ଷରୁ ନିର୍ଦ୍ଧାରିତ କୋଭିଡ୍ କଟକଣା ପାଳନ ଲାଗି ସେମାନେ ପ୍ରସ୍ତୁତି ହେବା ପରେ 3 ତାରିଖ ଠାରୁ ଯେକୌଣସି ସମୟରେ ଧର୍ମାନୁଷ୍ଠାନ ଖୋଲିପାରିବ। ରାଜଧାନୀର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଉପରେ ସୂଚନା ଦେଇ ଶ୍ରୀ ଚୌଧୁରୀ କହିଛନ୍ତି, ଜାନୁଆରୀ ଅନୁରୂପ ଭାବେ 25 ତାରିଖ ଖ୍ରୀଷ୍ଟମାସ ପାଳିବା ଲାଗି ରାଜଧାନୀର ଗୀର୍ଜାଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାବେଶ ପାଇଁ ଅନୁମତି ଦିଆଯାଇଛି ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ଶ୍ରୀ ଲିଙ୍ଗରାଜ ମନ୍ଦିର ଓ କପିଳେଶ୍ୱର ମନ୍ଦିର ଖୋଲିବ। 27 ତାରିଖ ଠାରୁ କେବଳ ଶ୍ରୀ ଲିଙ୍ଗରାଜ ଓ ଶ୍ରୀ କପିଳେଶ୍ୱରଙ୍କ ସେବାୟତଙ୍କ ପରିବାରବର୍ଗଙ୍କୁ ଠାକୁରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିବ। କିନ୍ତୁ ନୂଆବର୍ଷ ପହିଲା ଓ ପରଦିନ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାପରେ 3, 4, ଓ 5 ତାରିଖରେ ରାଜ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ। ଏଥିପାଇଁ BMC ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛି। ତଦନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶନାର୍ଥୀଙ୍କୁ ମନ୍ଦିର ପ୍ରବେଶ ଲାଗି ଅନୁମତି ମିଳିବ ବୋଲି ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହୋଇଛି। କୋଭିଡ୍ କଟକଣା ଦୀର୍ଘ 8 ମାସ ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ପ୍ରସଙ୍ଗରେ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜଙ୍କ ନିକଟରେ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାର ସଦସ୍ୟଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମିଳିବ। ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 1 ଓ 2 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି 2 ଦିନ କେବଳ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ପୁନଶ୍ଚ ମନ୍ଦିର 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଏହି 3 ଦିନ ସେବାୟତଙ୍କ ପରିବାରବର୍ଗ ସମେତ କେବଳ ରାଜଧାନୀବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ସୁଯୋଗ ମିଳିବ। ଥରକେ ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶନାର୍ଥୀଙ୍କୁ ପ୍ରବେଶ ସୁଯୋଗ ମିଳିବ। ତେବେ ଏଥିରେ BMC ପକ୍ଷରୁ ଜାରି ହୋଇଥିବା କୋଭିଡ୍ କଟକଣା କଡ଼ାକଡ଼ି ଭାବେ ପାଳନ ହେବ। ମନ୍ଦିରରେ ପ୍ରବେଶ କରିବାକୁ ଆସିଥିବା ପ୍ରତି ଦର୍ଶନାର୍ଥୀଙ୍କୁ କୋଭିଡ୍ ପରୀକ୍ଷା କରାଯିବ। ଏଥିପାଇଁ BMC ପକ୍ଷରୁ ଏକ ସ୍କ୍ରିନିଂ ସେଣ୍ଟର ମନ୍ଦିରର ସିଂହଦ୍ୱାର ନିକଟରେ ରହିବ। ଏହି ସେଣ୍ଟର 7:30ରୁ 9:00 ପର୍ଯ୍ୟନ୍ତ ଖୋଲା ରହିବ। ଦର୍ଶନାର୍ଥୀଗଣ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବେ। ମନ୍ଦିରରେ ପ୍ରବେଶ କରିଥିବା ଦର୍ଶନାର୍ଥୀଙ୍କୁ ଠାକୁରଙ୍କ ଗମ୍ଭୀରକୁ ଛାଡ଼ାଯିବ ନାହିଁ। ସେମାନେ ସାମାଜିକ ଦୂରତା ରକ୍ଷା କରି ଆଡ଼କାଠ ନିକଟରେ ଠାକୁରଙ୍କ ଦର୍ଶନ କରି ଫେରିବେ। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଭଳି ଶ୍ରୀ କପିଳେଶ୍ୱର ଦେବ ପୀଠ ମଧ୍ୟ 27 ତାରିଖ ଠାରୁ ଖୋଲା ହେବ। ଶ୍ରୀ କପିଳେଶ୍ୱର ମନ୍ଦିର ପ୍ରବେଶ ଓ ଦର୍ଶନ କ୍ଷେତ୍ରରେ ମଧ୍ୟ ଉପରୋକ୍ତ କଟକଣା ଜାରି ରହିବ। ରାଜ୍ୟ ତମାମ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସରକାର ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଯେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ସେମାନଙ୍କର ଅଞ୍ଚଳରେ ଥିବା ଧର୍ମାନୁଷ୍ଠାନଗୁଡ଼ିକ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବା କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କୋଭିଡ୍ କଟକଣା ଆଧାରରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ଲାଗି ପ୍ରୟାସ ଚାଲିଛି। ଏପଟେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପାଇ ଜିଲ୍ଲାପାଳମାନେ ଧର୍ମାନୁଷ୍ଠାନ ଖୋଲିବା ପ୍ରକ୍ରିୟା ଆରମ୍ଭ କରିବାକୁ ବିଚାର ବିମର୍ଶ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତିମାତ୍ରା ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।